ନମସ୍କାର। ଯଦି ଆପଣ ଜଣେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଗତକାଲି ଅର୍ଥାତ୍ 17 ଅଗଷ୍ଟ 2025 ଦିନ ଅପରାହ୍ନ 1:04 ପରେ ଲୋକମାନେ ମେଷ ରାଶିର ଲୋକଙ୍କର ଶକ୍ତି ଦେଖିବେ। ଶାସ୍ତ୍ର କହିଥାଏ ଯେ ମେଷ ରାଶି ହେଉଛି 12ଟି ରାଶି ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ରାଶି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଆପଣ ସାଢ଼େ ସାତିର ଜାଲରେ ଫସି ଯାଇଛନ୍ତି ଏବଂ ସମାଜ, ପରିବାର, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶକ୍ତି ପ୍ରଦର୍ଶନ କରିପାରୁନାହାନ୍ତି। କେତେକ ସ୍ଥାନରେ ଆପଣ ପରାଜିତ ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ ଆଜିଠାରୁ ସମାଜ, ପରିବାର, କାର୍ଯ୍ୟକ୍ଷେତ୍ରରେ ଆପଣ ପୁଣି ଥରେ ଆପଣଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ମୁଁ ଏହା କାହିଁକି କହୁଛି? କାରଣ ଆପଣଙ୍କ କୁଣ୍ଡଳୀର ସବୁଠାରୁ ଶକ୍ତିଶାଳୀ ଗ୍ରହ ସୂର୍ଯ୍ୟଦେବ ପୁରା ଏକ ବର୍ଷ ପରେ ଗତକାଲି 17 ଅଗଷ୍ଟରେ ନିଜ ରାଶିରେ ପ୍ରବେଶ କରିଛନ୍ତି ଏବଂ ବର୍ଷରେ ଥରେ ଏହା ଅଳ୍ପ ସମୟ ପାଇଁ ଆସିଥାଏ। କିନ୍ତୁ ଏହି ଗ୍ରହରେ ଏତେ ସର୍ବଶକ୍ତିମାନ ଶକ୍ତି ଅଛି ଯେ ଏହା ପୁଣି ଥରେ ଆପଣଙ୍କର ହାତ ଧରି ଆପଣଙ୍କ ବୁଡ଼ି ଯାଉଥିବା ଡଙ୍ଗାକୁ କୂଳକୁ ଆଣିପାରିବ ଏବଂ ଗୋଟିଏ ମାସ ମଧ୍ୟରେ ଆପଣଙ୍କୁ ପୁଣି ଏକ ଭଲ ସ୍ଥିତିରେ ମଧ୍ୟ ଫେରାଇ ଆଣିବ। କାରଣ ଏହାକୁ ବିନା କାରଣରେ ଏପରି ହିଁ ନବଗ୍ରହ ମଧ୍ୟରେ ରାଜା ପଦବୀ ମିଳିନାହିଁ। ଏବଂ ଯେତେବେଳେ ଏହି ଗ୍ରହ ନିଜର ଶକ୍ତି ଆପଣଙ୍କ ବ୍ୟକ୍ତିତ୍ୱରେ, ଆପଣଙ୍କ ଆଚରଣ, ଚିନ୍ତାଧାରା, ବ୍ୟବହାର, ପ୍ରକୃତି ଉପରେ ପ୍ରଦର୍ଶିତ କରିବ, ସେତେବେଳେ ମୁଁ ନିଶ୍ଚିତ ଭାବରେ କହୁଛି ଯେ ଆଗାମୀ ଗୋଟିଏ ମାସ ମଧ୍ୟରେ ଆପଣଙ୍କର ପ୍ରାଧାନ୍ୟ, ଆପଣଙ୍କ ବ୍ୟକ୍ତିତ୍ୱର ଶକ୍ତି ସମାଜକୁ ପୁଣି ଥରେ ଦୃଶ୍ୟମାନ ହେବ। ସୂର୍ଯ୍ୟଙ୍କ ଆଶୀର୍ବାଦରେ ମେଷରାଶିର ଲୋକଙ୍କ ପାଇଁ 17 ଅଗଷ୍ଟରୁ 16 ସେପ୍ଟେମ୍ବର ମଧ୍ୟରେ ଯେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ତାହା ଗୋଟି ଗୋଟି କରି ଏବେ ଆଲୋଚନା କରିବା। ପ୍ରଥମ ସ୍ଥିତିରେ ଏହି ଗୋଟିଏ ମାସର ସମୟ ମଧ୍ୟରେ ସୂର୍ଯ୍ୟଙ୍କ ଆଶୀର୍ବାଦରେ ସୂର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଯେକୌଣସି ପ୍ରକାରର ବଡ଼ ହଠାତ୍ ଲାଭ ପ୍ରଦାନ କରିବେ, ଯାହା ବିଷୟରେ ଆପଣ କେବେ ମଧ୍ୟ ଭାବିନଥିବେ। ଏହା ଯେକୌଣସି ପ୍ରକାର ଲାଭ ମଧ୍ୟ ହୋଇପାରେ। ତାହା ଆର୍ଥିକ ଲାଭ ହେଉ, ଶାରୀରିକ ଲାଭ ହେଉ, ମାନସିକ ଲାଭ ହେଉ। ଆପଣଙ୍କୁ ଯେଉଁ ପ୍ରକାରର ଲାଭ ବର୍ତ୍ତମାନ ସମୟରେ ଦରକାର ଅଛି, ସୂର୍ଯ୍ୟ ମହାରାଜ ଆପଣଙ୍କୁ ଏଠାରୁ ସେହି ହିଁ ସ୍ଥିତିରେ ଲାଭ କରାଇବେ। ଆପଣଙ୍କର ବୁଦ୍ଧିମତା ଏବଂ ଚତୁରତାକୁ ଏବେ ବହୁତ ସାର୍ପ କରିବାକୁ ଯାଉଛନ୍ତି ଏବଂ ଏହା ଆଜିଠାରୁ ଘଟିବ। ମୁଁ ବେଶୀ ଦୂରର କୌଣସି କଥା କହୁନାହିଁ ବନ୍ଧୁଗଣ। ଆଜିଠାରୁ ଆପଣ ଦେଖିବେ ଯେ ଆପଣଙ୍କର ବୁଦ୍ଧି, ଚତୁରତା, ଆପଣଙ୍କର ନିଷ୍ପତ୍ତି ନେବାର ଶକ୍ତି ଏତେ ଶକ୍ତିଶାଳୀ ହୋଇଯିବ ଯେ ଆପଣ ଏପରି ନିଷ୍ପତ୍ତି ଗୁଡ଼ିକ ନେବେ, ଯାହା ଆପଣଙ୍କୁ ସମାଜ, ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରସିଦ୍ଧି, ସମ୍ମାନ ଏବଂ ପ୍ରତିଷ୍ଠା ଆଣିଦେବ। ଏହା ଛଡ଼ା ଯଦି ଆପଣ ମେଷରାଶିର ଛାତ୍ରଛାତ୍ରୀ ଅଟନ୍ତି ଏବଂ ଆପଣ ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ 17 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଗୋଟିଏ ମାସର ଅବଧି ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, ଯାହା ଆପଣଙ୍କୁ ପ୍ରତିଯୋଗିତାରେ 100% ସଫଳତାର ସମ୍ଭାବନା ଦେବ। ସେହିପରି ଯଦି ଆପଣ ମେଷରାଶିର ପିତାମାତା ଅଟନ୍ତି ଏବଂ ଆପଣ ନିଜର ପିଲାର କ୍ୟାରିୟର ଏବଂ ଶିକ୍ଷା ସହିତ ଜଡ଼ିତ ଚିନ୍ତାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ ରୁହନ୍ତୁ। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ପିଲା ନିଶ୍ଚିତ ଭାବରେ ଆପଣଙ୍କୁ ଗର୍ବିତ କରିବ। ଆଉ ମଧ୍ୟ ଯଦି ଆପଣ ଏସିଡିଟି, ଗ୍ୟାଷ୍ଟ୍ରିକ୍, ପାଚନ ସମସ୍ୟା ଭଳି ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସୂର୍ଯ୍ୟ ମହାରାଜ ଆପଣଙ୍କୁ ଏଥିରୁ ମଧ୍ୟ ମୁକ୍ତି ପ୍ରଦାନ କରିବେ। ଏହା ସହିତ ଯେତେବେଳେ ତାଙ୍କର ଦୃଷ୍ଟି ଆପଣଙ୍କ କୁଣ୍ଡଳୀର ଏକାଦଶ ଘରେ ପଡ଼ିବ, ସୂର୍ଯ୍ୟ ମହାରାଜ ଆପଣଙ୍କର ଇଚ୍ଛା ଗୁଡ଼ିକ ମଧ୍ୟ ପୂରଣ କରିବେ ଏବଂ ତାଙ୍କ ପାଇଁ ଏହି ଗୋଟିଏ ମାସ ଯଥେଷ୍ଟ ଅଟେ। ବନ୍ଧୁଗଣ, ଏପରି କୌଣସି ଇଚ୍ଛା ଯାହା ଆପଣ ବହୁତ ଦିନ ଧରି ନିଜ ମନ ଭିତରେ ରଖିଥିଲେ କିନ୍ତୁ ପୂରଣ ହେଉନଥିଲା, ତାହା ଏବେ ପୂରଣ ହୋଇଯିବ। ଆପଣଙ୍କ ପାଇଁ ରୋଜଗାରର ନୂତନ ବୃଦ୍ଧିକାରକ ଯୋଗ ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କ ପାଇଁ ବଡ଼ ଭାଇ ଏବଂ ଭଉଣୀମାନଙ୍କର ସମର୍ଥନ ସୃଷ୍ଟି ହୋଇଛି। ଯଦି ଛୋଟ ଛୋଟ ରୋଗ କୌଣସି ଥିଲା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଭାଇରାଲ ରୋଗ ଆପଣଙ୍କୁ ହଇରାଣ କରୁଥିଲା, ତେବେ ସୂର୍ଯ୍ୟଙ୍କ ଆଶୀର୍ବାଦରେ ଆପଣ ଏଥିରୁ ଏବେ ମୁକ୍ତି ପାଇବାକୁ ଯାଉଛନ୍ତି। ଏବଂ ମୁଁ କହିଥିଲି ଯେ ବିଶ୍ୱ ଆପଣଙ୍କର ଏବେ ଶକ୍ତି ଦେଖିବ। ଯଦିଓ ଏହା କେବଳ ଗୋଟିଏ ମାସ ପାଇଁ, କିନ୍ତୁ ଆପଣ ଏଠି ବୁଝନ୍ତୁ ଯେ ଯଦି କୌଣସି ଗ୍ରହ ବୁଡ଼ି ଯାଉଥିବା ଏକ ବ୍ୟକ୍ତିକୁ ଭୂମିରେ ଆଣି ଏତେ ଉଚ୍ଚରେ ରଖିଦେବ, ତେବେ ସିଏ ବ୍ୟକ୍ତି ପୁଣି ଥରେ ତାର ଶକ୍ତି ଦେଖାଇବାକୁ ସକ୍ଷମ ହେବ। ଏବଂ ଆପଣଙ୍କ ରାଶିର ସେହି କ୍ଷମତା ମଧ୍ୟ ରହିଛି, ଆପଣଙ୍କ ପାଖରେ ସେହି ଯୋଗ୍ୟତା ମଧ୍ୟ ଅଛି। ତେଣୁ ହିଁ ଆପଣଙ୍କୁ 12ଟି ରାଶି ମଧ୍ୟରେ ପ୍ରଥମ ସ୍ଥାନରେ ରଖାଯାଇଛି। ଏହାକୁ ସେପରି ରଖା ହିଁ ଯାଇନାହିଁ। ମୁନିମାନେ କିଛି ଚିନ୍ତା କରିବା ପରେ ହିଁ ଏହାକୁ ନିଶ୍ଚୟ ରଖିଥିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କଷ୍ଟ ଦେଉଥିବା ଗ୍ରହମାନଙ୍କ ଯୋଗୁଁ ଆପଣ ଯେଉଁ ଆପଣଙ୍କର ଶକ୍ତି ହରାଇ ଦେଇଛନ୍ତି, ସେଥିପାଇଁ ଏହା ଏକ ବହୁତ ସୁନ୍ଦର ଯୋଗ ହେବ, ଯାହା ସୂର୍ଯ୍ୟ ମହାରାଜ ଆପଣଙ୍କ ପାଇଁ ଏକ ମିଶ୍ରଣ ଯୋଗ ସୃଷ୍ଟି କରି ଆଣୁଛନ୍ତି। ଏବଂ ସୂର୍ଯ୍ୟଙ୍କ ଆଶୀର୍ବାଦ ସହିତ ଏହା ଆପଣଙ୍କର ପ୍ରଭୁତ୍ୱ, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ପ୍ରତିଷ୍ଠା, ଆପଣଙ୍କର ବାଣୀରେ ଦବଦବା, ଏସବୁ ଜିନିଷ ଆଣିବ। ଆଜି ଅର୍ଥାତ୍ 18 ତାରିଖ ଦିନ ଯେତେବେଳେ ଆପଣ ସକାଳୁ ଉଠିବେ, ଆପଣଙ୍କ ପାଇଁ ଆପଣଙ୍କର ବ୍ୟକ୍ତିତ୍ୱର ପରିସ୍ଥିତିରେ ଏକ ବହୁତ ଭଲ ଯୋଗ ସୃଷ୍ଟି ହୋଇସାରିଥିବ। କିନ୍ତୁ ଏସବୁ ସ୍ଥିତିର ଲାଭ ଆପଣ ସେତେବେଳେ ପାଇବେ, ଯେତେବେଳେ କି ଆପଣଙ୍କ ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥାନ ଏକ ଭଲ ଘରେ ଥିବ। ଯଦି ସୂର୍ଯ୍ୟଙ୍କ ସ୍ଥାନ ଭଲ ଘରେ ରହିଛି, ତେବେ ଏହି ଗୋଟିଏ ମାସ ନିଶ୍ଚିତ ଭାବରେ ସମାଜ, ପରିବାର, ବଂଶ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭୁତ୍ୱ ପୁନଃସ୍ଥାପିତ ହେବ ଏବଂ ଏହି ସବୁ କ୍ଷେତ୍ରରେ ଆପଣଙ୍କର ଦବଦବା ମଧ୍ୟ ରହିବ। ଏଥିରେ କୌଣସି ଦ୍ୱିଧା ବା ଦ୍ୱିମତ ନାହିଁ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଏହି ସମୟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ସବୁ ସ୍ଥିତି ଆପଣଙ୍କ ପାଇଁ ସୂର୍ଯ୍ୟ ମହାରାଜଙ୍କ ଆଶୀର୍ବାଦକୁ ଆହୁରି ଭଲ ଭାବରେ ସକ୍ରିୟ କରିବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱର ସ୍ଥିତି ଗୁଡ଼ିକ ଏକ ଅତି ସୁନ୍ଦର ରୂପରେ ପ୍ରାଧାନ୍ୟ ବିସ୍ତାର କରିବ। ଆଶା କରୁଛି ଯେ ମୁଁ ଦେଇଥିବା ଏହି ସୂଚନା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଏବଂ ସଠିକ ଦିଗ୍ଦର୍ଶନ ଦେବାରେ ମଧ୍ୟ ସହାୟକ ହେବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ହାଇପ୍ କରନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।